टीवी इंटरनेट जमाना रे भी रेडियो सुनसन आउ गैस हिटर रे लोग व्यवहार करथला बेले से चुली चाह फुटे करे लुक को पीबार के दोछन आउ तांकर एरिया रे से मिक्सचर किंग भाबे बहुत भल से प्रसिद्ध हन से हेले सोहेलार शुक्रकांड आज्ञा तांको कांगरी लोग मिक्सचर किंग बोली जानले आसुन देखमा आज री वीडियो नु जुहार मु जोगिता साहू आपण माने देखुछन हमर टुकेल पावार रो पहरा नाचुनी साए ये हमर तेतल चढ़नी साए बढ़िया लासी रा शुक्र बाबू हो जाम हमर सेना को खास व्यवहारिक रूप क्यों ताकर होटल व्यवहारिक रूप से चलू छी नंबर दे ताकर मेन वैरायटी होई मिक्सचर बुझले कि नहीं मिक्सचर ये थरे खाए दिन उड़ता कटक कटक झाकुड़ा कहीं की जगह मिक्सचर लगी हो जाए कि सब चीज एक प्योर है नो मिक्सचर सीटो बाकी नैनो खाल मिक्सचर टा मिक्सचर और ताकर व्यवहार को सब खोज और मुझे बहुत दिन है ताकर परमानेंट ग्राहक है भाई है दुकान हमारे है और हमें खास चाह इ चाह भी कह नहीं पाना अपने हैं रेडियो शुक्र के छाड़ शुक्र रेडियो के छाड़ सब दिया और नंबर दिन ये काठर चूल्हा कथा कहो जो मेरे दुनिया इतनी आगे बढ़ू जिसे वैज्ञानिक बाहर जहाँ जहाँ बाहर लेकिन इन सदा सदा बेला काठर चूल्हा पुरातन जिनिस के धरी हो जेनटा कि लोक आके आज भी टेस्ट अनुभव कर जिनिस मान कर ଭଲ ହିସାବରେ ରହୁଛୁ ମାଲିକ ଭଲ ଆଣ ବୋଲି କରି ଆମେ ଏନ ଏତିକି ଦିନ ତ ଖଟି କରି ଆଉଛୁ ଖଟୁଛୁ ତାହେଲେ ବି ଆଗକେ ଖଟମୁ ବି ଆମର ମନକେ ଚିହ୍ନି ପାରୁଛନ୍ ଜାଣି ପାରୁଛନ୍ ଆଉ ବହୁତ ଖୁସି ଲାଗ୍ଲା କାମ କରିକରି ଏ ଜାଗାରେ ମୋଟା ନେ ହେଲେ 45 ବରଷ ହେଲାନ ତାଙ୍କ ଖଟବାରଟା ଭଲ ମାଲିକ ବୋଲିକରି ରହୁଛୁ ଲୋକ ବାଗ ବୋଲିକରି ସମ୍ମାନ ଦେଇକରି ରହୁଛୁ ବିଗତ ମୁଇଁ ପୁରା 16-17 ବର୍ଷ ହେଲାନ ମୁଇଁ ହୋଟେଲ୍କେ ଆସିକରି ମୁଇଁ ମୋର ବାପା ସାଙ୍ଗେ ଆସିକରି ମୁଇଁ ଖାନାପିନା କରୁଛେଁ ହଁ ମିକ୍ସଚର୍ଟା ତ ଇନୁ ବହୁତ ଫେମସ୍ ହେ ଯେନ୍କି ଆମର ଓଡ଼ିଶା ବାହାରେ ବି ଫେମସ୍ ହେ ଆଉ ମିକ୍ସଚର୍ ଛୋଟ ଛୁଆନୁ ନେଇକରି ବୁଢ଼ା ପର୍ଯ୍ୟନ୍ତ ତାମାନେ ସମସ୍ତେ ଭଲସେ ଖାଇପାରୁଛନ୍ ଏ ହୋଟେଲ୍ ସାଙ୍ଗେ ବା ପରିବାର ସାଙ୍ଗେ ମୋର ଯୋଡ଼ିଥାଏ ଆଉ ପ୍ରତିଦିନ ଦୁଇ ବେଳ ମୁଇଁ ଯାହା ବି ଆସି ଯାହା ଏତିକି ବିଶେଷତ୍ଵ ଅଛେ ଯେ ଯେତିକି ଇଲେକ୍ଟ୍ରିକ୍ ହଉ ବା ଗ୍ୟାସ୍ ହଉ ମାନେ କାଠରେ ବର୍ତ୍ତମାନ ବି ଚାହା ବନା ହେଉଛେ ତାର ସେ ଚାହାର ମର୍ଯ୍ୟାଦା ଅଲଗା ଆଉ ସେଥିର୍ଲାଗି ଆମେ ଦୁଇ ବେଳେ ଚାହା ପିଇ ହେଉଛୁ ହେଲେ ସମସ୍ତେ ଖାଇପାରୁଛନ୍ ଛୁଆ ବି ଖାଇପାରିବେ ବୁଢ଼ା ବି ଖାଇପାରିବେ ଟାଣ ନେଲା ରାଗଣି କରେ ଆଉ ଆମର ଇଆଡ଼ର ପିଲାମାନେ ଯେନ୍ ଯେନ୍ ପଢ଼ୁଛନ୍ ଆମେରିକା ଦିଲ୍ଲୀ ଦୁଲ୍ଲୀ ଯେନ୍ ଯେନ୍ ପଢ଼ୁଛନ୍ ସବୁ ସବୁ ନିଜେ ଆସି ଉଡ଼ାଜାହାଜ ତିନି ଯାସି ଆସିଲେ ମୋର ମିକ୍ସଚର୍ଟା ବସୁଛନ୍ ସକାଳୁ ତ ଭଜନ ଜଳଖଣ୍ଡ ଶୁଣମୁ ତାପରେ ଭାଗବତ ଶୁଣମୁ ତାପରେ ସବୁ ରବିବାର ଦିନ ମୋଦୀ ଆଜ୍ଞା ଯେ ଦେଶ ମନ୍ କି ବାତ୍ ହେଟା ବି ଶୁଣସୁଁ ଆମର ଭାରତର ଭବିଷ୍ୟତ ଯେନ୍ତା ଭଲ ଭାଇ ଚିନ୍ତା କରି କୁହାସନ୍ ଆଜ୍ଞା ଯେନ୍ ହେଟା ବି ଶୁଣସୁଁ ଶୁକ୍ର ଆଜ୍ଞାଙ୍କର ମିକ୍ସଚର୍ କିଏ ସୋହେଲା ଏରିଆ ଲୋକ ବହୁତ ପସନ୍ଦ କରସନ୍ ତାର ସାଙ୍ଗେ ସାଙ୍ଗେ ଯେନ୍ ପାଖେ ଛତିଶଗଡ଼ ଅଛେ ସେନେ ଲୋକମାନେ ବି ଶୁକ୍ର ଆଜ୍ଞାଙ୍କର ମିକ୍ସଚର୍ ଖାଇବାର୍କେ ବହୁତ ପସନ୍ଦ କରସନ୍ ଶୁକ୍ର ଆଜ୍ଞା ଯେନ୍ ମିକ୍ସଚର୍ ବନାସନ୍ ସେଟା ସକାଳୁ କୁଇଣ୍ଟାଲେ ବନାଲେ ବି ତାଙ୍କର ମିକ୍ସଚର୍ ଲୋକ ଏତେ ପସନ୍ଦ କରସନ୍ ଯେ ବେଲବୁଡ଼ା ଯାଏ କୁଇଣ୍ଟାଲେ ମିକ୍ସଚର୍ ବି ସରି ଯାଏସି ତାର ସାଙ୍ଗେ ସାଙ୍ଗେ ବରା ସିଙ୍ଗଡ଼ାକେ ଯେନ୍ତା ଆମେ ଜଲଖିଆ ଭାବେ ଖାଇସୁଁ ଇନୁ ମିକ୍ସଚର୍କେ ବି ଜଲଖିଆ ଭାବେ ଖାଇବାର୍କେ ଦିଆଯାଏସି ତାର ସାଙ୍ଗେ ଯେନ୍ ଶୁକ୍ର ଆଜ୍ଞା ଚୁଲି ଚାହା ବନାସନ୍ ସେ ଚାହାର ଗୋଟେ ଅଲଗା ଟେଷ୍ଟ ଲାଗ୍ସି ବୋଲି ଇନ୍କେ ଯେନ୍ ମାନେ ଚାହା ପିଏସନ୍ ସେମାନେ କହେସନ୍ ଜୁହାର